ସକାଳୁ ସକାଳୁ ବାହାର କରି ମୋଟର ଗାଡ଼ି ଚାଲିଲୁ ଆମେ ଦୁବୁଲାଗଡ଼ି। ଏବେ ହେବ ଆମ ପେଟ ପୂଜା, ସେଥିପାଇଁ ଚାଲିଛି ଟିକେ ଜାଗା ଖୋଜା। ମିଳିଗଲା ଗୋଟେ ସୁନ୍ଦର ଜାଗା, ଏଇଠି ହେବ ଆମ ପେଟ ପୂଜା। ବରା ସହିତ ପୁରୀ ଇଟିଲି ପେଟ ଫୁଲ କରି ମୁଁ ଖାଇଲି। ପେଟ ପୂଜା ସାରି ଚାଲିଲା ଗାଡ଼ି, ରାସ୍ତାରେ ପଡ଼ିଲା ଧାନ ବିଲ ଖାଲି ଧାଡ଼ିକି ଧାଡ଼ି। ଦୁବୁଲାଗଡ଼ିରେ ଆସି ପହଞ୍ଚିଗଲୁ, ଫ୍ରେଶ୍ ହେଇ ସବୁ ଭାଇମାନେ ଟିକେ ଗପ ମାରିଲୁ। ସନ୍ଧ୍ୟାରେ ବାହାରିଲୁ ବୁଲିବା ପାଇଁ ସମୁଦ୍ର କୂଳ। ସମୁଦ୍ର ଥିଲା ବହୁତ ଦୂରରେ, ଚାଲି ଚାଲି ବାହାରିଲା ମୋ ଝାଳ। ପଇଡ଼ ପିଇଲି ମୁଁ ହାଲିଆ ହୋଇ, ବହୁତ ସୁନ୍ଦର ସୁନ୍ଦର ଶଙ୍ଖ ଗୋଟେଇଥିଲେ ଆମର ପ୍ରିୟ ବଗା ଭାଇ। ସନ୍ଧ୍ୟା ହୋଇଗଲା ବୁଲାବୁଲି ସାରି, ହୋଟେଲକୁ ଆମେ ଆସିଲୁ ଭାରି। ଏବେ ଆସିଗଲା ଆମ ସନ୍ଧ୍ୟା ଭୋଜନ, ଚା ସହିତ ପକୁଡ଼ି ଗୁଡ଼ା ଦିଶୁଥାନ୍ତି ଭାରି ଛନ ଛନ। ଇଂରାଜୀ ଷ୍ଟାଇଲରେ ଭାଇ ପୁରା ପୋଡ଼ାପୋଡ଼ି କଲେ, ରାତ୍ରି ଭୋଜନ ପାଇଁ ଆମକୁ ନିମନ୍ତ୍ରଣ ଦେଲେ। ଖାଇବା ଥିଲା ଏକ ନମ୍ବର, ଭାରି ଭଲ ଥିଲା ତାର ସ୍ୱାଦ। ଏବେ ଚାଲିଲୁ ଆମେ ଶୋଇବା ପାଇଁ, କାହିଁକିନା ଲାଗିଲାଣି ବହୁତ ଜୋରସରେ ଆମକୁ ନିଦ। ଏବେ ହୋଇଗଲା ଶୁଭ ସକାଳ, ଭାଇମାନେ ଆମେ ସବୁ ହେଲୁ ଏକାଠି। ଡେରି ନକରି ଆରମ୍ଭ ହୋଇଗଲା ଆମର ଚା ଖଟି। ଚା ଖଟି ପରେ ଆସିଲା ଏବେ ବ୍ରେକଫାଷ୍ଟର ପାଳି। ଭାଇମାନେ ସବୁ ଧାଡ଼ି ହୋଇ ବସିଗଲେ, ବଢ଼ା ହୋଇଗଲା ଥାଳି। ପୁରୀ ସହିତ ମିଠାକୁ ଖାଇ ଘରକୁ ବାହାରିଗଲୁ, ଦୁବୁଲାଗଡ଼ିକୁ ଆମେ ବାଇ ବାଇ କହି।